ଏହି କାହାଣୀଟି ସତ୍ୟ ଜୀବନ ଉପରେ ଆଧାରିତ ହୋଇଛି। ନନ୍ଦପୁର ଗ୍ରାମରେ କରୁଣା ବୋଲି ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ଛୋଟ ପରିବାରଟେ ଥିଲା। ପତ୍ନୀ ରୁକ୍ମଣୀ ଓ କୁନି ଝିଅ ଆରତୀ, ଯାହା 3 ବର୍ଷର ଥିଲା। କରୁଣା ଜଣେ ଦିନ ମଜୁରିଆ ଥିଲେ। ଯାହା ରୋଜଗାର କରନ୍ତି ଏଥିରେ ସେମାନେ ଖୁସିରେ ଚଳନ୍ତି। ସବୁକିଛି ତାଙ୍କ ଜୀବନରେ ଠିକ୍ ଚାଲିଥିଲା। ହଠାତ୍ ଦିନେ ରୁକ୍ମଣୀ ଦେହ ଅସୁସ୍ଥ ହୋଇଗଲା। କରୁଣା ତାଙ୍କ ପତ୍ନୀକୁ ନେଇ ଡାକ୍ତରଙ୍କ ପାଖକୁ ଗଲେ। ସେଠାରେ ଜଣାପଡ଼ିଲା ରୁକ୍ମଣୀଙ୍କୁ ବ୍ଲଡ଼ କ୍ୟାନ୍ସର ଅଛି। କରୁଣା ତାଙ୍କ ପତ୍ନୀକୁ ଭଲ କରିବା ଲାଗି ବହୁତ ଚେଷ୍ଟା କଲେ, କିନ୍ତୁ ରୁକ୍ମଣୀ ଦିନକୁ ଦିନ ଆହୁରି ଅଧିକ ରୋଗରେ ଆକ୍ରାନ୍ତ ହୋଇଗଲେ। ଦିନେ ରୁକ୍ମଣୀ ଆଖି ବୁଜି ଚାଲିଗଲେ। କରୁଣା ଓ ତାଙ୍କ କୁନି ଝିଅ ଆରତୀର ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କରୁଣା ତାଙ୍କ ଜୀବନରେ ଭାଙ୍ଗି ପଡ଼ିଲେ। କୁନି ଝିଅ ଆରତୀକୁ ସେ କିପରି ସମ୍ଭାଳିବେ ବୋଲି ଭାବି ଚିନ୍ତାରେ ପଡ଼ିଗଲେ। ଗାଁ ଲୋକେ କରୁଣାକୁ ପ୍ରସ୍ତାବ ଦେଲେ, କରୁଣା, ତୁମେ ଦ୍ୱିତୀୟ ବିବାହ କରିନେବା ଠିକ୍ ହେବ, ନହେଲେ ତୁମର କୁନି ଝିଅର ଭବିଷ୍ୟତ ଅନ୍ଧକାର ହୋଇଯିବ। କରୁଣା ସବୁ ଦୁଃଖକୁ ଛାତିରେ ରଖି ଦ୍ୱିତୀୟ ବିବାହ ପାଇଁ ସ୍ଥିର କଲେ। କିଛିଦିନ ପରେ ସେ ଦ୍ୱିତୀୟ ବିବାହ କରି ପତ୍ନୀ କୌଶଲ୍ୟାକୁ ଘରକୁ ନେଇ ଆସିଲେ। କରୁଣା ମନରେ ଭାବୁଥିଲେ, ଏବେ ଆରତୀକୁ ମାଆର ସ୍ନେହର ଅଭାବ ରହିବ ନାହିଁ। କୌଶଲ୍ୟା ଆରତୀକୁ ବହୁତ ସ୍ନେହ ମମତାରେ ରଖିଲା। ଏହା ଦେଖି କରୁଣା ବହୁତ ଖୁସିରେ ଥିଲେ। କିଛିଦିନ ପରେ କୌଶଲ୍ୟାର ଏକ ଝିଅ ହେଲା। ଧୀରେ ଧୀରେ କୌଶଲ୍ୟା ତା'ର ନିଜ ଝିଅ ସୁମନକୁ ବହୁତ ସ୍ନେହ ମମତାରେ ରଖିଲା। ଏପଟେ ଆରତୀକୁ ତୀକ୍ଷ୍ଣ ନଜରରେ ଦେଖିଲା। ସୁମନ ପାଇଁ ଭଲ ଖାଇବା, ଭଲ କପଡ଼ା, ଭଲ ଖେଳଣା। କୌଶଲ୍ୟା ଆରତୀ ସାଙ୍ଗରେ ଏକ ସାବତ ମାଆର ପରିଚୟ ଦେଇ ଚାଲିଥିଲା। ଯେତେବେଳେ କରୁଣା ଘରକୁ ଆସେ, ତା ସାମ୍ନାରେ କୌଶଲ୍ୟା ଆରତୀକୁ ଭଲ ପାଇବାର ନାଟକ କରେ। କରୁଣା ଘରୁ ଚାଲିଗଲେ ଆରତୀ ସହ ଅତ୍ୟାଚାର କରେ। ଧୀରେ ଧୀରେ ଆରତୀ ଓ ସୁମନ ବଡ଼ ହେଲେ। ସୁମନ ଏକ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲା, ଆଉ ଆରତୀ ଗାଁରେ ଥିବା ସ୍କୁଲରେ ପାଠ ପଢ଼ୁଥିଲା। 10ମ ପରେ ସୁମନ ସହରରେ ରହି ପାଠ ପଢ଼ିଲା। ଏପଟେ ଆରତୀ ଘରେ ରହି ଘର କାମ କରେ। ସମୟ ବିତି ଚାଲିଥାଏ। ଆରତୀର ବାହାଘର ଠିକ୍ ହେଲା। ଆରତୀ ନିଜ ବାପା ମାଆଙ୍କ ଇଚ୍ଛାରେ ବିବାହ କଲା। ସୁମନ ସହରରେ ରହି ଜବ୍ କରୁଥିଲା। ସେ ତା ନିଜ ଇଚ୍ଛାରେ ବିବାହ କରି ସହରରେ ରହୁଥିଲା। ସମୟ ବିତି ଚାଲିଥାଏ। ଦିନେ କୌଶଲ୍ୟାର ଦେହ ଖରାପ ହେଲା। କୌଶଲ୍ୟା ସୁମନକୁ ଫୋନ୍ କରି କହିଲା, ମାଆରେ, ମୋର ଦେହ ଖରାପ ଅଛି। ତୁ ଟିକିଏ ମୋ ପାଖରେ ରହିଲେ ମୋର ଦେଖାଶୁଣା କରନ୍ତୁ। ଏହା ଶୁଣି ସୁମନ କହିଲା, ମା, ତୁମେ ତ ଜାଣ ମୁଁ କେତେ ବିଜିରେ ରୁହେ। ମୁଁ କାମ ଛାଡ଼ି କେମିତି ଯିବି? ହଉ, ମୁଁ ଅଫିସ ବାହାରୁଛି, ପରେ କଥା ହେବି। ଏହା କହି ଫୋନ୍ ରଖିଦେଲା। ଏହା ଶୁଣି କୌଶଲ୍ୟାକୁ ବହୁତ କଷ୍ଟ ହେଲା। ଆରତୀ ଖବର ପାଇଲା ତା ମା ଦେହ ଖରାପ ଅଛି। ଆରତୀ କିଛି ନ ଭାବି ସିଧା ତା ମା ପାଖକୁ ବାହାରିଗଲା। ଘରେ ପହଞ୍ଚି ମାଆକୁ କହିଲା, ମା, ତୁମର ଏତେ ଦେହ ଖରାପ ଅଛି, ତୁମେ ମୋତେ ଟିକେ ଜଣାଇଲ ନାହିଁ? ଏହା କହି ଆରତୀ ମା ସେବାରେ ଲାଗିଗଲା। ଏହା ଶୁଣି କୌଶଲ୍ୟା ଆଖିରୁ ଲୁହ ବାହାରିଗଲା। ମନରେ ଭାବିଲା, ଯାହାକୁ ମୁଁ ନିଜର ସନ୍ତାନ ବୋଲି ଭାବିଥିଲି, ସେ ମୋ ଅସୁବିଧାରେ ସାହାରା ହେଲା ନାହିଁ, ଆଉ ଯାହାକୁ ପର ଭାବିଥିଲି, ସେ ଆଜି ମୋ ଅସୁବିଧାରେ ମୋ ପାଖରେ ମୋ ସାହାରା ହୋଇ ଠିଆ ହୋଇଛି।